ବିରପୁର ବସ୍ ଷ୍ଟାଣ୍ଡଟା ବହୁତ ଡେଭଲପ୍ ହେଇଛି, ତ ଦେଖିପାରୁଥିବ ଆପଣମାନେ। ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ମାଇ ନ୍ୟୁ ବ୍ଲଗ୍। ସାମାନେ କେନ୍ତା ଅଛ? ଭଲ ଥିବ, ମୁଇଁ ବି ଭଲ ଅଛେ। ତ ଆଜି ବେଶୀ ବକର ବକର ହେବାନି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତିରୁପୁର ବସ୍ଟା ଦେଖିବା କେତେ ଡେଭଲପ୍ ହେଇଛି, କ'ଣ ହେଇଛି ଆପଣମାନେ ଜାଣିପାରିବେ। तिरपुर बस स्टैंड बहुत डेवलप है, तो देखी पार को आपन। चीटिंग करता है तू, चीटिंग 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 करता है तू। ସବୁ ସାଇଟ୍ ଯିବା ପାଇଁ ଏଇଟା ବସ୍ ଷ୍ଟାଣ୍ଡରେ ଲାଗିଛି, ଯେ ଯୁଆଡ଼େ ଯାଇପାରିଲା। ବହୁତ ଡେଭଲପ୍ ହେଇଛି ପୋଲ ବସ୍ ଷ୍ଟାଣ୍ଡ ନ୍ୟୁ।